ଅନୁଭବ କରୁଛି ସେ ରାଜ୍ୟସଭା ନିର୍ବାଚନ ସମୟରେ ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ ହଉଛନ୍ତି। ଆମେ ବର୍ତ୍ତମାନ ବିଜେଡି କି ସମର୍ଥନ କରିକି ଦୃଢ ଭାବରେ କରିକି ଆଉ ଥରେ ଆସିଲେ ସମସ୍ତେ ଖୁସି ହେବେ। नमस्कार ओडिशा भास्कर स्वतंत्र कार्यक्रम को स्वागत करछि मु किरण आम सहित अछंती ब्रह्मपुर पूर्वतन विधायक तथा गंजाम जिलार बीजेडी पूर्वतन बीजेडी सभापति डॉक्टर रमेश चंद्र साहू पट्टनायक सार अछंती तांक सहित मध्ये आमे आलोचना करबा। बहु कल्पना जल्पनार अंत घटाई आज राज्य बीजेडी सुप्रीमो नवीन पट्टनायक दुई जन को आज राज्यसभा को पठाइबा निमंते मध्ये मनोनीत करछंती। आमे सारंग सहित आलोचना करबा। सर ओडिशा भास्कर को स्वागत करछि। वर्तमान बहु कल्पना जल्पनार अंत घटाई बीजेडी सुप्रीमो नवीन पट्टनायक दुई जनकर नाम मध्ये सुपारिश करछंती कि देखुछन सर। ଦେଖନ୍ତୁ ସନ୍ତୃପ୍ତ ମିଶ୍ର ଓ ଡକ୍ଟର ଦତେଶ୍ୱର ହୋତା ଏ ଦି ଜଣଙ୍କୁ ଯୋଉ ପସନ୍ଦ କରିଛନ୍ତି ଏଇଟା ଆପଣ ଦେଖିବେ ଯେ ପ୍ରତିଦିନ ବିଭିନ୍ନ ନେତାମାନଙ୍କ ସହିତ ଆଲୋଚନା କରିକି ବହୁତ ଦୃଷ୍ଟିକୋଣ ବିଚାର କରିକି ଏ ଦି ଜଣଙ୍କୁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଯୋଉଟା କି ଆପଣ ମାନେ ସମସ୍ତେ ଆପଣ ଦେଖନ୍ତୁ ଆମର ତୃତୀୟ କ୍ୟାଣ୍ଡିଡେଟ୍ ହଉଛନ୍ତି ସନ୍ତୃପ୍ତ ମିଶ୍ର, ସେ ତ ନିଶ୍ଚୟ ଆମର ମେଜରିଟିରେ ଆସିବେ। ଏ ଯୋଉ ଫୋର୍ଥ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଡକ୍ଟର ଦତେଶ୍ୱର ହୋତାଙ୍କୁ ସେଥିରେ ମଧ୍ୟ ଅନ୍ୟ ଦଳ ମଧ୍ୟ ତାକୁ ଗ୍ରହଣ କଲେଣି। ତେଣୁ ଏଇଟା ହଉଛି ଆମର ଗୋଟେ ସୁବର୍ଣ୍ଣ ସୁଯୋଗ। ତେଣୁ ଆମେ ବହୁତ ଖୁସି ଯେ ଏ ଦି ଜଣ ବହୁତ ଅଭିଜ୍ଞ ବ୍ୟକ୍ତି। ଆଉ ସନ୍ତୃପ୍ତ ମିଶ୍ରଙ୍କର ମଧ୍ୟ ସେ ବିଜେଡିର ବରିଷ୍ଠ ସଦସ୍ୟ, ସେ ମଧ୍ୟ ବହୁତ ଅଭିଜ୍ଞତା ଅଛି। ଆଉ ସେ ଓଡ଼ିଶାର ରାଜନୀତି ସହିତ ସମ୍ପୃକ୍ତ। ଆଉ ଡକ୍ଟର ଦତେଶ୍ୱର ହୋତା ଯିଏ ଅଛନ୍ତି ସେ ମଧ୍ୟ ବିଭିନ୍ନ ପଦପଦବୀରେ ଏରୋଲଜିଷ୍ଟର ହେଡ୍ ଅଫ୍ ଦି ଡିପାର୍ଟମେଣ୍ଟ, ଏସ୍ସି କଲେଜ ମେଡିକାଲ କଲେଜର ପ୍ରିନ୍ସିପାଲ ତଥା ସେ ହେଲ୍ଥ ୟୁନିଭର୍ସିଟିର ଡିନ୍ ହିସାବରେ ବହୁତ ଭଲ କାମ କରିଛନ୍ତି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ବା ବିଭିନ୍ନ କ୍ଷେତ୍ରରେ ହଉ ସେମାନେ ରାଜ୍ୟସଭାରେ ଦୃଢ ଭାବରେ ତାଙ୍କର ପ୍ରସ୍ତାବକୁ ଉତ୍ଥାପନ କରିକି ଓଡ଼ିଶା କେମିତି ସେ ମାନେ ତାର ପ୍ରାପ୍ୟ ପାଇବ ତାକୁ ସେ ଦାବି କରିପାରିବେ। ଆଉ ଗୋଟେ କଥା ଯଦି ଆମେ କହିବା ଯେତେବେଳେ 2019 ସାଧାରଣ ନିର୍ବାଚନ ସମୟରେ ଆପଣଙ୍କୁ ବ୍ରହ୍ମପୁରର ଟିକଟ ମିଳିନଥିଲା, ସେହି ସମୟରେ ବିଜେଡି ସୁପ୍ରିମୋ ଆପଣଙ୍କୁ କହିଥିଲେ ଯେ ରାଜ୍ୟସଭାକୁ ପଠାଇବେ। ସେଇ ସମୟ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ମନରେ କିଛି ଆଶା ଥିଲା କି ଏଇଥର ମତେ ଦଳ ସୁଯୋଗ ଦବ ବୋଲି? ସେ ତ ମୁଁ ତ ନିଜେ ଅନୁରୋଧ କରୁନଥିଲି, ମାନେ ନବୀନ ବା ନିଜେ କହିଥିଲେ। କିନ୍ତୁ ମୁଁ ଯାହା ଅନୁଭବ କରୁଛି ସେ ରାଜ୍ୟସଭା ନିର୍ବାଚନ ସମୟରେ ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ ହଉଛନ୍ତି। କାହିଁକିନା ବହୁତ ଡିମାଣ୍ଡ ଚାରିଆଡୁ ଆସୁଛି। କିନ୍ତୁ ମୁଁ ଯାହା ଦେଖିଲି 2019 ସମୟରେ ଯାହା କହିଥିଲେ ଲେବର ବୋର୍ଡରେ ମୁଁ ଚେୟାରମ୍ୟାନ୍ କରିଲେ ସେଟା କ୍ୟାବିନେଟ୍ ପୋଷ୍ଟଟା, ପ୍ଲାନିଂ ବୋର୍ଡର ସେ ମେମ୍ବର କଲେ ସେ କ୍ୟାବିନେଟ୍ ପୋଷ୍ଟଟା, 5 ବର୍ଷ ମଧ୍ୟ ମୋତେ ସଭାପତି ଆସନ ଦେଲେ ବିଜେଡିର। ତେଣୁ ସେ ଅବହେଳା କିଛି କରିନାହାନ୍ତି। ମୁଁ ତ ଏଇ ଯୋଉ ଲୋକଙ୍କର ସେବା କରିବା ମୋର କର୍ତ୍ତବ୍ୟ, ୟା ଜରିଆରେ ଆମର ବିଶେଷତଃ ଆମର ଗଞ୍ଜାମ ଜିଲ୍ଲାର ବା ସାରା ଓଡ଼ିଶାର ମଧ୍ୟ ମୁଁ ସେବା କରି ଆସିଛି। କାହିଁକି ଯେତେବେଳେ ମୁଁ ଏମ୍ଏଲ୍ଏ ଥିଲି ବହୁତ କମିଟିରେ ମୁଁ ସଦସ୍ୟ ଥିଲି, ଚେୟାରମ୍ୟାନ୍ ଥିଲି। ସେତେବେଳେ ମଧ୍ୟ ମୁଁ ଓଡ଼ିଶାର ବହୁତ କାମ କରିଛି। ମାନ୍ୟବର ନବୀନ ପଟ୍ଟନାୟକର ଇଏରୁ ବହୁତ କଥା ଅଛି, ମୁଁ ସେଟା ପରେ ଆପଣଙ୍କୁ କେତେବେଳେ କହିବି କୋଉ କମିଟିରେ ମୁଁ ଥିଲି କ'ଣ କରିଛି। କିନ୍ତୁ ସେ କେବେ ହେଲେ ଅବହେଳା କରିନାହାନ୍ତି, ବହୁତ ସୁଯୋଗ ଦେଇଛନ୍ତି। ଅନେକ ସମୟ ଧରି ଅନେକ ଦିନ ଧରି ମଧ୍ୟ ବରିଷ୍ଠ ବିଜେଡି ନେତା ମାନଙ୍କ ମଧ୍ୟ ନିଜ ନିଜର ବକ୍ତବ୍ୟରେ କହିଥିଲେ ଯେ ବରିଷ୍ଠତାକୁ ଦେଖି ଅଭିଜ୍ଞତାକୁ ଦେଖି ରାଜ୍ୟସଭାକୁ ପଠାନ୍ତୁ। ମାନେ ବିଭିନ୍ନ ସମୟରେ ସେ ସାମାଜିକ ଗଣମାଧ୍ୟମରେ ମଧ୍ୟ ଆଲୋଚନା ମଧ୍ୟ ହଉଥିଲା, ତାର ଅନ୍ତ ଘଟେଇଲା। ହେଲେ ବର୍ତ୍ତମାନ ବରିଷ୍ଠ ମାନଙ୍କର ମନରେ କେମିତି ରହିବ? ଦେଖନ୍ତୁ ଏ ଯୋଉ ଦିଟା ପୋଷ୍ଟ, ଆଉ ଦିଟା ପୋଷ୍ଟରେ ତୃତୀୟ ପୋଷ୍ଟଟା ସନ୍ତୃପ୍ତ ଅଛନ୍ତି ତ ନିଶ୍ଚୟ ଆସିବେ। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଚତୁର୍ଥ ପୋଷ୍ଟଟା ଏଇଟା ଦେଖନ୍ତୁ, ଏଇଟା ଭାରି ଗୁରୁତର କଥା, କାହିଁକିନା ଭାରି ଜଟିଳ ଏଇଟା। କିନ୍ତୁ ଆପଣ ଦେଖନ୍ତୁ ଯେମିତି ଏଟାକୁ ଘୋଷଣା କରାହେଲା, ଅନ୍ୟ ଦଳମାନେ ତାଙ୍କୁ ସମର୍ଥନ ମଧ୍ୟ ଇଚ୍ଛା ପ୍ରକାଶ କରିଲେନି। ଏଇଟା ସ୍ୱାଗତ ଯୋଗ୍ୟ। ତାମାନେ ଆମର ଦିଟାକ କ୍ୟାଣ୍ଡିଡେଟ୍ ନିଶ୍ଚୟ ଆସିବେ, ସନ୍ଦେହ ନାହିଁ। ତେଣୁ ସେଇଟା ହେଲା ବଡ଼ କଥା। ଏମାନେ ଦୁଇ ଜଣ ଯେତେବେଳେ ରାଜ୍ୟସଭାକୁ ଯିବେ, ଦୁଇଟି ମୁଖ୍ୟ ପ୍ରସଙ୍ଗ ରହୁଛି, ଯେହେତୁ ପୋଲାଭରମ ପ୍ରସଙ୍ଗ, ମହାନଦୀ ପ୍ରସଙ୍ଗ, ବାରମ୍ବାର ସେଟା ଓଡ଼ିଶାର ସ୍ୱାର୍ଥ ପାଇଁ ଉଠେଇବେ। ହଁ ସେ ନିଶ୍ଚୟ ଉଠେଇବେ। ଆପଣ ଦେଖନ୍ତୁ ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଅଧିକା ସମୟରେ ସେ ଯୋଉମାନେ ଏମ୍ପି ହେଇଯାଉଛନ୍ତି ରାଜ୍ୟସଭା ହଉ ଲୋକସଭା ହଉ, ବାରମ୍ବାର ମିଟିଂ ଡାକିକି ତାଙ୍କ ଆଲୋଚନା କରୁଛନ୍ତି କ'ଣ ଆମେ କରାଯିବ। ପ୍ରତ୍ୟେକ ଯେତେବେଳେ ରାଜ୍ୟସଭା ଯେତେବେଳେ ବସିବ ବା ପାର୍ଲାମେଣ୍ଟ ଯେତେବେଳେ ବସିବ, ସେତେବେଳେ ସେମାନେ ଆଲୋଚନା କରୁଛନ୍ତି କ'ଣ ଦାବି ଉତ୍ଥାପନ କରିବେ। ତେଣୁ ସେ ଆଲୋଚନା ମାଧ୍ୟମରେ ମଧ୍ୟ ସେମାନେ ଜାଣିବାକୁ ପାଇବେ ସବୁ ବିଷୟ।
ସେଟାକୁ ଉତ୍ଥାନ କରିବେ। ଆମର ତ ପୋରବନ୍ଦର ପ୍ରକଳ୍ପ ଅଛି, ମହାନଦୀ ଜଳ ପ୍ରକଳ୍ପ ଅଛି, ଆଉ ତାପରେ ସେ ଆମର ଆମ ମାନେ ଇଏ ଦଉନାହାନ୍ତି ଆମର ଯେତେ ପ୍ରାପ୍ୟ କୁଅଲ ରୟାଲିଟି ଦଉନାହାନ୍ତି, ବହୁତ କଥା ଅଛି। ତେଣୁ ସେ ସବୁ ଯାକ ସେ ଦାବି କରିବେ। କୁହାଯାଉଛି ଯେ ବାରମ୍ବାର ଦକ୍ଷିଣ ଓଡ଼ିଶାକୁ ଅବହେଳା କରୁଛନ୍ତି। ସମସ୍ତଙ୍କର ଆଶା ଥିଲା ଦକ୍ଷିଣ ଓଡ଼ିଶାରୁ କେହି ମଧ୍ୟ ରାଜ୍ୟସଭାକୁ ଯିବେ। ଏଇ ବର୍ତ୍ତମାନ ଦୁଇଟି ନାମ ମଧ୍ୟ ଘୋଷଣା ହେଇସାରିଛି। ଦକ୍ଷିଣ ଓଡ଼ିଶାକୁ ଅବହେଳା ହୋଇଛି ବୋଲି ଜଣାପଡୁଛି। ଶୁଣନ୍ତୁ, ଏଇଟା ଓଡିଶା ହଉଛି 30ଟା ଜିଲ୍ଲା। ପ୍ରତି 3-4 ବର୍ଷ ଥରେ ଥରେ ଗୋଟେ ଦିନ ପୋଷ୍ଟ ଖାଲି ହଉଛି। ଏଟା ସବୁ ଜିଲ୍ଲା ଦ୍ୱାରା ସମ୍ଭବ ନୁହଁ। ଆଉ ଯୋଉମାନେ ଯିବେ କଣ କଣ ତାଙ୍କ ନିଜ ଜିଲ୍ଲା ପାଇଁ କାମ କରିବେ କି? ସେ ସବୁ ଓଡିଶା ପାଇଁ କାମ କରିବେ ନା। ଆଉ ଏଇଟା ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ଚିନ୍ତା କରିବାକୁ ପଡିବ। ଆଉ ଦକ୍ଷିଣ ଓଡ଼ିଶା ଇଏ ଆମେ କ୍ୟାଣ୍ଡିଡେଟ୍ ଇଏ କରିବା, ସେମିତି ଅତୀତରେ ଯାଇଛନ୍ତି ମନା ନାହିଁ, କିନ୍ତୁ ସବୁ ଜିଲ୍ଲାକୁ ଦେଇ ହବନି ନା, ଏଟା କମ ପୋଷ୍ଟ। ଆଉ ସବୁ ଜିଲ୍ଲା ତ ଆପଣ ଦେଖନ୍ତୁ, ଯଦି ଆମେ ବର୍ତ୍ତମାନ ଦଳକୁ ଦୃଢ କରିକି ଆମେ ପୁଣି 2029 ମସିହାରେ ଯଦି ବିଜେଡି ନିଶ୍ଚୟ ଆସିବ, କାହିଁକି ନା ଲୋକମାନେ ଜାଣିଦେଲେଣି ମାନେ କାମ କମ କରୁଛନ୍ତି, କଥା ବେଶୀ କହୁଛନ୍ତି, ପ୍ରଚାର ପତ୍ର ବେଶୀ କରୁଛନ୍ତି। ଯେତେବେଳେ ଦଳ ଆସିବ ସେତେବେଳେ ଏମ୍ପି ଦେବେ 20ଟା। ଯଦି ଆମର ସବୁବେଳେ ଆସୁଥିଲେ ନା ଏମ୍ପି ମାନେ ମଧ୍ୟ ପ୍ରତି ଜିଲ୍ଲା ପ୍ରାପ୍ୟ ପାଇବ। ତା ସହିତ ଆମର ବିଭିନ୍ନ ଇଏ ଚେୟାରମ୍ୟାନ ପୋଷ୍ଟ ଅଛି, କେତେ କଥା ଅଛି, ପ୍ରାୟ 60 ଜଣ ଖଣ୍ଡେ ପାଇପାରିବେ, ଯୋଉ ଅନ୍ୟ ପୋଷ୍ଟ ପାଇପାରିବେ, ସହଜ ପାଇବେ। ସେଇଟା ଆମେ ବର୍ତ୍ତମାନ ବିଜେଡି କି ସମର୍ଥନ କରିକି ଦୃଢ ଭାବରେ କହିକି ଆଉ ଥରେ ଆସିଲେ ସମସ୍ତେ ଖୁସି ହେବେ। ଦକ୍ଷିଣ ଓଡ଼ିଶାକୁ ଜଣଙ୍କୁ ଯଦି ଦିଆଯାଇଥାନ୍ତା ଖୁସି ଅନୁଭବ ହୋଇଥାନ୍ତା, ଟିକେ ଦକ୍ଷିଣ ଓଡ଼ିଶା ବାସୀ ଖୁସି ହୋଇଥାନ୍ତେ। ଏଇ ଯୋଉ ରାଜ୍ୟସଭା ପାଇଁ ଆମେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଆଗକୁ ଭାବିବା ଠିକ ନୁହଁ। ଓଡ଼ିଶାରୁ ସେମାନେ ଗଲେ ନା, ସେ କଣ ଖାଲି ତାଙ୍କର ଯୋଉ ଜିଲ୍ଲା ଯାଇଛି ସେ ଜିଲ୍ଲା କାମ କରିବେ? ଆମର ଓଡ଼ିଶା ବି କାମ କରିବେ ନା। ଏମପି ମାନେ ପାର୍ଲାମେଣ୍ଟ ମେମ୍ବର ବା ରାଜ୍ୟସଭା ମେମ୍ବର, ସେମାନେ ସାରା ଓଡ଼ିଶା ପାଇଁ କାମ କରିବେ। ତେଣୁ ଏ କିଛି ଅସୁବିଧା ହବନି। ଆମର ଧରନ୍ତୁ ଆପଣଙ୍କ ଗଞ୍ଜାମ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା, କନ୍ଧମାଳ ଜିଲ୍ଲା, ଯେତେ ଅଛି ୟାର ମଧ୍ୟ ଯାହା କିଛି ଉତ୍ଥାପନ କରିବେ, କିଛି ଅସୁବିଧା ହବନି। ଆପଣ କେତେ ବ୍ୟକ୍ତିଗତ ହିସାବରେ ଆପଣ ବ୍ରହ୍ମପୁର ପାଇଁ ଯଦି କଥା, ଆପଣ ଅଛନ୍ତି ପୂର୍ବତନ କଂଗ୍ରେସ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ମଧ୍ୟ ରହିଥିଲେ, ଆପଣ ରହିଥିଲେ। ଆପଣଙ୍କ ଭିତରେ କିଛି ଆଶା ଥିଲା କି ରାଜ୍ୟସଭା ଯିବା ପାଇଁ? ନାଇଁ, ମୁଁ ଯାହା ଅନୁଭବ କଲି ଗଞ୍ଜାମରେ, କାହିଁକି କିଏ କହିନାହାନ୍ତି ମୁଁ ରାଜଶାହୀ ଯିବି ବୋଲିକି। କଥା ଛଳରେ କିଏ କହିଥାନ୍ତେ, କିଏ କିଛି କହିନାହାନ୍ତି କିଛି। ଆପଣ ବହୁତ ଖୁସି ଅଛନ୍ତି। ବହୁତ ଖୁସି ଅଛି, କାହିଁକି ଦିଟା ଉପଯୁକ୍ତ ବ୍ୟକ୍ତି ଗଲେ ରାଜ୍ୟସଭାକୁ। ବନ୍ଧୁ, ଯାହାକି ଦର୍ଶକ ବନ୍ଧୁ ଦେଖନ୍ତୁ, ଯାହାକି ଆମେ ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ସାରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲେ। ରାଜ୍ୟସଭା କୁ 2 ଜଣଙ୍କୁ ମନୋନୀତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବହୁ କଳ୍ପନା ଜଳ୍ପନା ମଧ୍ୟ ଚାଲିଥିଲା କାହାକୁ ରାଜ୍ୟସଭା ଆକୁ ପଠାଯିବ, ତାହାର ଆଜି ପୂର୍ଣ୍ଣଚ୍ଛେଦ ମଧ୍ୟ ପଡିଛି। ଅନେକଙ୍କ କଳ୍ପନା ଜଳ୍ପନା, ବରିଷ୍ଠ ମାନେ ମଧ୍ୟ କହୁଥିଲେ, ବିଭିନ୍ନ ସମୟରେ ପ୍ରତିକ୍ରିୟା ଦେଉଥିଲେ ଯେ ଅଭିଜ୍ଞତାକୁ ଦେଖିକି ରାଜ୍ୟସଭାକୁ ପଠାନ୍ତୁ। ଆଜି ତାହା ସମ୍ପୂର୍ଣ୍ଣ ରୂପେ ଅନ୍ତ ଘଟୁଛି। ଯେ ଖୁସି ଅନୁଭବ କରୁଛନ୍ତି ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲାର ପୂର୍ବତନ ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ। ବ୍ରହ୍ମପୁରରୁ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।